ହରିଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ପାଞ୍ଚଟି କାମ। ତେବେ ସମ୍ପୂର୍ଣ୍ଣ ବିଷୟଟିକୁ ଯିବା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼୍ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଗୋଟିଏ ହାତ ଉଠାଇ ଭଗବାନ କିମ୍ବା ମଣିଷ କାହାରିକୁ ନମସ୍କାର କରିବା ଉଚିତ ନୁହେଁ। ହାତ ଯୋଡ଼ି ନମସ୍କାର କରନ୍ତୁ, କିମ୍ବା ଯଦି ହ୍ୟାଣ୍ଡେଲ୍ ଧରିଛନ୍ତି ତେବେ ମୁଣ୍ଡକୁ ତଳକୁ କରିଦିଅନ୍ତୁ, ସେତିକି ହିଁ ଯଥେଷ୍ଟ। ନାରୀମାନେ ସ୍ନାନ କରିବା ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, କେବଳ ରୂପାକଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ପାଇଁ ଏହା ମଙ୍ଗଳ ଅଟେ। ପିତୃପୁରୁଷମାନଙ୍କର ଫଟୋ ଦକ୍ଷିଣ କିମ୍ବା ପଶ୍ଚିମ ଦିଗର କାନ୍ଥରେ ନ ଲଗାଇ ଉତ୍ତର ଦିଗ କାନ୍ଥରେ ଲଗାନ୍ତୁ। ଉତ୍ତର ଦିଗର କାନ୍ଥରେ ଫଟୋ ଲଗାଇଲେ ତାଙ୍କ ମୁହଁଟି ଦକ୍ଷିଣ ଦିଗ ଆଡ଼କୁ ରହିବ, ଏଥିରେ ଗୃହର ସର୍ବବିଧ ମଙ୍ଗଳ ହୋଇଥାଏ। ଘରର ଦକ୍ଷିଣ କାନ୍ଥରେ କେବେ ବି ଘଣ୍ଟା ରଖନ୍ତୁ ନାହିଁ, ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ ଓ ଘଣ୍ଟାର ସମୟ ସର୍ବଦା ଆଗକୁ ରଖନ୍ତୁ। ଘରେ ଥିବା ଗୋଡ୍ରେଜର ମୁହଁ ଦକ୍ଷିଣ ଦିଗକୁ କରି ଘରେ ରଖନ୍ତୁ ନାହିଁ। ଯଦି ଏପରି ହୁଏ ତେବେ ଘରେ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଓ ତା ପଛରେ ସବୁବେଳେ ଟଙ୍କା ଖର୍ଚ୍ଚ ହେଉଥିବ। ତ ଗୋଡ୍ରେଜର ମୁହଁ କେବେ ବି ଘରର ଦକ୍ଷିଣ ଦିଗକୁ କରି ରଖିବେ ନାହିଁ। ଗୃହରେ ଥିବା ଝାଡ଼ୁରେ କେବେ ବି ଗୋଡ଼ ଲଗାଇବେ ନାହିଁ, ଏବଂ ଯଦି ଘରକୁ ଝାଡ଼ୁଟିଏ କିଣିକରି ଆଣୁଛନ୍ତି ତ କେବେ ବି ଶନିବାର ଦିନ କିଣିକରି ଆଣନ୍ତୁ ନାହିଁ। ଘରର ପଶ୍ଚିମ ଦିଗରେ ଝାଡ଼ୁ ରଖିଲେ ଏହା ଗୃହ ପାଇଁ ଶୁଭଫଳ ପ୍ରଦାନ କରିଥାଏ। ସୁନାକୁ କେବେ ବି ବାମ ହାତରେ ପିନ୍ଧିବେ ନାହିଁ, ଏବଂ ସୁନାକୁ ଲାଲ କିମ୍ବା ହଳଦିଆ କପଡ଼ାରେ ଗୁଡ଼ାଇ ରଖିଲେ ଏହା ଶୁଭଫଳ ପ୍ରଦାନ କରିଥାଏ। ଅସ୍ୱସ୍ଥ ବୃକ୍ଷ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଜଳ ଅର୍ପଣ କରନ୍ତୁ, ଏବଂ କିଛି କଞ୍ଚା କ୍ଷୀରରେ ହଳଦୀ ଗୁଣ୍ଡ ମିଶାଇ ଅସ୍ୱସ୍ଥ ବୃକ୍ଷ ମୂଳରେ ଢାଳନ୍ତୁ, ଏବଂ ବୃକ୍ଷକୁ ପ୍ରଦକ୍ଷିଣ କରନ୍ତୁ, ଅର୍ଥ ବୃକ୍ଷର ଚାରିପାଖରେ ବୁଲନ୍ତୁ। ଏହାଦ୍ୱାରା ଅନେକ ଶୁଭଫଳ ପ୍ରାପ୍ତି ହୋଇଥାଏ। ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ କି ଅନ୍ଧାରୁଆ ସ୍ଥାନରେ କେବେ ବି ଏକୁଟିଆ ବସନ୍ତୁ ନାହିଁ, କିମ୍ବା ଭୋଜନ କରନ୍ତୁ ନାହିଁ, କାରଣ ଅନ୍ଧାରୁଆ ସ୍ଥାନରେ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ଅନ୍ଧାରରେ ଏକୁଟିଆ ବସିବା ଦ୍ୱାରା ନାନା କୁଭାବନା ମୁଣ୍ଡରେ ପଶିଥାଏ। ତ ଆପଣ କେବେ ବି କୌଣସି ଅନ୍ଧାରୁଆ ସ୍ଥାନରେ ଏକୁଟିଆ ବସିବେ ନାହିଁ କି ଅନ୍ଧାରରେ ଭୋଜନ କରିବେ ନାହିଁ। ଏବଂ ଆଉ ଗୋଟିଏ କଥା ବିଶେଷ ଧ୍ୟାନ ରଖନ୍ତୁ କି କେବେ ବି ତଳେ ବସି ଠାକୁରଙ୍କର ପୂଜା କରନ୍ତୁ ନାହିଁ। ତଳେ ବସି ଠାକୁର ପୂଜା କରିବା ଦ୍ୱାରା ଜୀବନରେ ଦୁଃଖରେ ବୃଦ୍ଧି ହୋଇଥାଏ, ଏବଂ ଯଦି ପଥର ଉପରେ ବସି ପୂଜା କରନ୍ତି ତ ଶରୀରରେ ରୋଗରେ ବୃଦ୍ଧି ହୋଇଥାଏ। କାଠର ପିଢ଼ା ଉପରେ ବସି ପୂଜା କରିବା ଦ୍ୱାରା ଗୃହକୁ ଦୁର୍ଭାଗ୍ୟ ମାଡ଼ି ଆସିଥାଏ। ତ ସଦାସର୍ବଦା ଧ୍ୟାନ ରଖନ୍ତୁ କି କୁଶ କିମ୍ବା କପଡ଼ାର ଆସନ ଉପରେ ବସି ପୂଜା କରନ୍ତୁ। ଶ୍ରୀ ଯନ୍ତ୍ର ଓ ଲାଲ କପଡ଼ାରେ ଗୁଢ଼ା ହୋଇଥିବା ଗୋଟିଏ ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖନ୍ତୁ। ଏପରି କରିବା ଦ୍ୱାରା ଗୃହର ସର୍ବବିଧ ମଙ୍ଗଳ ହୋଇଥାଏ ଓ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଓ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼୍ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।